ହେଉଛି ମୁଁ ଆମ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି ତ ୱେଲକମ୍ କରୁଛୁ କିଶୁ ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ତ ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଏବେ ନା ମୁଁ କ୍ୟୁସିକୁ କାହ୍ନା ବେଶରେ ତାକୁ ସଜଉଛୁ। ଆଜି କ୍ୟୁସି କାହ୍ନା ହେବ, ତ ସେଥିପାଇଁ ତାର ସବୁ କାମ ସରିଗଲାଣି। ମାନେ ଏଇଟା ହେଉଛି ଖରାବେଳ ଟାଇମ୍, ତାର ସବୁ ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ଆମେ ତାକୁ କୃଷ୍ଣ ବେଶରେ ସଜଉଛୁ। ତ ଏବେ ତାକୁ ନା ଆମେ ଗୋଟେ ମାନେ ଯେଉଁ ପାଟ ଗାମୁଛା ଗୋଟେ ଅଛି ବାବାଙ୍କର ଥିଲା, ତ ସେଇଥିରେ ଆମେ ତାକୁ ମାନେ ସେ କଛା ଏସବୁ ପିନ୍ଧେଇ ଦେଉଛୁ। ବହୁତ ତାକୁ ମାନେ କଛା ମାରିକି ପିନ୍ଧେଇ ଦେଉଛି। ତାପରେ ଆମେ ତାକୁ ସଜେଇବୁ। ଦେଖନ୍ତୁ ବହୁତ କ୍ୟୁଟ୍ ଦେଖାଯିବ କ୍ୟୁସି ଆଜି। ଆଉ ମାନେ ବହୁତ ଟାଇମ୍ ମୁଁ ତାକୁ ଏମିତି ହିଁ ରଖିବା ପାଇଁ ମାନେ ଚାହୁଁଛି, କିନ୍ତୁ ସେ ବେବି ନା ମାନେ ସିଏ ଯେତେବେଳେ ପର୍ଯ୍ୟନ୍ତ କମ୍ଫର୍ଟେବଲ୍ କରିବ ମାନେ ରହିପାରିବ ତାକୁ ସେତେବେଳେ ପର୍ଯ୍ୟନ୍ତ ରଖିବି। ଦୁଇ ଚାରିଟା ଫଟୋ ଉଠେଇକି ଭିଡ଼ିଓ କରିକି ତାକୁ କାଢ଼ିବି। ତ ଆଜି ଆମ ଘରକୁ ଆସିଛନ୍ତି କାହ୍ନା। ଦେଖନ୍ତୁ ଆଜି ଆମର ନଟ୍କଟ୍ କାହ୍ନା କ'ଣ କରୁଛନ୍ତି। ଆଉ କାହ୍ନା ବେଶରେ ନା ବେବିମାନଙ୍କୁ ସଜେଇବା ବହୁତ ହି ଇଜି। ଦେଖନ୍ତୁ ମୁଁ ଏଠି ଗୋଟେ ଗାମୁଛାରେ ମାନେ ଯେକୌଣସି ଗାମୁଛା ଆପଣ ନେଇପାରିବେ, ମୁଁ ଏଇଟା ଗୋଟେ ପାଟ ଗାମୁଛା ଥିଲା ତ ସେଇଥିରେ ମୁଁ ତାକୁ ପିନ୍ଧେଇଦେଲି। ଆଉ ଯେଉଁ ପିଙ୍କ୍ କଲର୍ଟା ତା'ର ଯେଉଁ ଅଣ୍ଟାରେ ମୁଁ ବାନ୍ଧିଲି ନା, ସେଇଟା ଆକ୍ଚୁଆଲି ମୋ ବୋଉର ବ୍ଲାଉଜ୍ ପିସ୍ଟା। ତ ବେବିମାନଙ୍କୁ ଏଇଟା କାଫି ମାନେ ଆଠୁ ବଡ଼ ହେଇଗଲେ ସେମାନେ ମାନେ ବେଶୀ ବଡ଼ ହେଇଯିବ ଆଉ ଭଲ ଲାଗିବନି। ତ ବ୍ଲାଉଜ୍ ପିସ୍ଟା ଦେଖନ୍ତୁ ହେଲେ ବି ତାକୁ ବଡ଼ ହେଇଯାଉଛି, ସେଇଥିରେ ମୁଁ ତା'ର ଅଣ୍ଟାରେ ଏମିତି ଗୋଟେ ବାନ୍ଧିଦେଲି। ଆଉ ଏଇଟା ହେଉଛନ୍ତି ଆତା ମାନେ ମୋ ଶାଶୁ, ସେ କ୍ୟାମେରାକୁ ଦେଖୁଛନ୍ତି, କହୁଛନ୍ତି କ'ଣ ହେଉଛି କ୍ୟାମେରାରେ କ'ଣ, ତ ସେ ଦେଖୁଛନ୍ତି। କ୍ୟୁସିକୁ ନା ଏଠି ଆମେ ତିନି ଜଣ ସମ୍ଭାଳୁଛୁ, ମାନେ ବୋଉ ଧରିଛି, ମୁଁ ଲଗାଉଛି, ଆଉ ଆତା ତାକୁ ବସାଉଛନ୍ତି, ତିନି ଜଣ। ମାନେ ବେବିମାନଙ୍କୁ ଏମିତି ହୁଏ ମାନେ ସେମାନେ ଏତେ ଇଜିଲି ଦେଖେଇ ଦିଅନ୍ତିନି, ତ ତା ସହିତ ଏମିତି ଖେଳି ଖେଳି ଏମିତି କରୁଛୁ। ଏମିତି ନାହିଁ ଯେ କ୍ୟୁସି ବହୁତ ମାନେ ବିଚାର କରୁଛି, ସେ ମାନେ କୋପରେଟ୍ କରିଛି ଆମମାନଙ୍କୁ। ଦେଖନ୍ତୁ ସେ ପୁରା ମସ୍ତି, ତାର ଚାଲିଛି ପୁରା ମସ୍ତି। ଏଠି ନା କ୍ୟୁସିର ଆବାଜ ବି ମୁଁ ଆପଣମାନଙ୍କୁ ଶୁଣେଇଥାନ୍ତି, କିନ୍ତୁ ଫ୍ୟାନ୍ ମାନେ ଅନ୍ ଥିଲା ନା, ତ ବହୁତ ନଏଜ୍ ଆସୁଥିଲା, ତ ସେଥିପାଇଁ ମୁଁ ସେଇଟାକୁ ମାନେ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଅଫ୍ କରିଦେଉଛି। ଆଉ ଏବେ ନା କ୍ୟୁସିର ଯେହେତୁ ବର୍ଷେ ମାନେ କ୍ୟୁସିକୁ ଯେହେତୁ ବର୍ଷେ ହେଇନି, ଆମର ଘରେ ଏମିତି ଅଛି କି ବେବିମାନଙ୍କୁ ବର୍ଷେ ନହେଲା ଯାଏ ମାନେ ସେମାନଙ୍କର ବର୍ଷ ପୁରାଣୀ ନହେଲା ଯାଏ ସେମାନଙ୍କୁ ଚନ୍ଦନ ଟୀକା ଏସବୁ କିଛି ବି ମାନେ ଲଗାଯାଏନି। ସେଥିପାଇଁ ମୁଁ ତାକୁ ସିମ୍ପୁଲ ମାନେ ସେ କଳା ଟୋପାରେ ହିଁ ତାକୁ ମୁଁ ଏମିତି ସିରି କାଟିଦେବି। ଆଉ ଏମିତିରେ ବି କାନା ବହୁତ ସୁନ୍ଦର ଦେଖାଯାଆନ୍ତି। ଏଇଟା ଯେତେବେଳେ କଳାରେ ଟୋପା ଲଗାଇବେ ବେବିମାନଙ୍କୁ, ତା ଉପରେ ଟିକିଏ ପାଉଡ଼ର ଦେଇଦେବେ, ନହେଲେ ସେଇଟା ପୁରା ମାନେ ମୁହଁ ସାରା ଲାଗିଯିବ, ଦେହ ସାରା ଲାଗିଯିବ। ପାଉଡ଼ର ଦେଇଦେଲେ ସେଇଟା ସେଟ୍ ହେଇଯିବ, ମାନେ ଆଉ ବାହାରେ ଲାଗିବନି କୁଆଡ଼େ। ତ ମୁଁ ବି ତାକୁ ପାଉଡ଼ର ଦେଇଦେଲି। ଆଉ ଦେଖନ୍ତୁ ଏବେଠୁ ହିଁ କ୍ୟୁସି ମାନେ ସେ ଧୋତି ଆଉ ସେ ଗାମୁଛାରେ ଏବେଠୁ କେତେ କ୍ୟୁଟ୍ ଦେଖାଗଲେଣି, ଏମିତି ଲାଗିଲାଣି ସେ ମାନେ ଏବେଠୁ ହିଁ ସେ ଗୋପାଳ ଲାଗିଲାଣି। ଆଉ ତା ଗାଲରେ ଏବେ ଗୋଟେ କଳା ଟୀକା ଦେଇଦେବି। ବେବିମାନଙ୍କୁ ନା ଆପଣ ଯେମିତି ଚାହିଁବେ ସେମିତି ସଜପାରିବେ, ମାନେ ଯାହା କଲେ ବି ବେବିମାନେ ବହୁତ କ୍ୟୁଟ୍ ଲାଗନ୍ତି, ଏମିତିରେ ହିଁ ସେମାନେ ବହୁତ କ୍ୟୁଟ୍ ଲାଗନ୍ତି। ଆଉ ସେମାନଙ୍କୁ ଯଦି ଆଉ ଟିକିଏ ଡ୍ରେସ୍ଅପ୍ କରାଯାଏ ତ ସେମାନେ ଆହୁରି ଅଧିକା କ୍ୟୁଟ୍ ଲାଗନ୍ତି। ଆଉ ଏଇଟା ନା ଗୋଟେ ମୋର ବ୍ଲାଉଜ୍ର ଲେସ୍ ମାନେ ମୋ ବ୍ଲାଉଜ୍ରେ ଦେବା ପାଇଁ ମୁଁ ଗୋଟେ ଲେସ୍ ଆଣିଥିଲି, ସେଇଟା ଆକ୍ଚୁଆଲି ତା'ର ମାନେ ପଇତା ଲଗାନ୍ତି ନା ଠାକୁର ମାନେ ପଇତା ଲଗାନ୍ତି ନା ସମସ୍ତେ, ତ ସେଇଟା ହିଁ ତା'ର ପଇତା ପାଇଁ ଆମେ ଭାବୁଛୁ ଏଇଟା ଲଗାଇଦେବୁ।
ତାର ମୁଁ ଏବେ ମେଜରମେଣ୍ଟ ନେଉଛି କି କେତିକି ଦରକାର ତ ସେ ହିସାବରେ ମୁଁ ତାକୁ କାଟିକି ଲଗେଇଦେବି। ଆଉ ଏବେ ତାର ମାଇଣ୍ଡ ଡାଇଭର୍ଟ କରାହେଉଛି, ମାନେ ତାକୁ ଡ୍ରେସଅପ୍ କରାହେଉଛି ନା, ତ ସେଥିପାଇଁ ତାର ମାଇଣ୍ଡ ଡାଇଭର୍ଟ କରାହେଉଛି, ନହେଲେ ସେ ଜମା ରଖିଦେବନି, ସବୁଯାକ ଘାଣ୍ଟିକି ଗୋଳେଇଦେବ। ଆଉ ଏବେ ନା ଆପଣ, ହଁ ଆପଣ ଯେତେବେଳେ କ୍ରିଷ୍ଣ ବେଶ ପକେଇବେ ବେବିମାନଙ୍କୁ, ଆପଣ ବାହାରେ କେଉଁଠି ନେଇକିନା ଡ୍ରେସଅପ୍ କରିବା କିଛି ବି ଦରକାର ନାହିଁ। ଆପଣ ଆପଣଙ୍କ ଘରେ ବହୁତ ସାରା ସାମାନ ଅଛି ଯେଉଁଥିରେ ନେଇକି ଆପଣ କ୍ରିଷ୍ଣା ମାନେ ଡ୍ରେସଅପ୍ କରିପାରିବେ। ଆଉ ଏବେ ଯେଉଁ ମୁଁ ଆପଣଙ୍କୁ ଦେଖିଲି ସେଇଟା ଆକ୍ଚୁଲି ରାକ୍ଷୀ, ଆଉ ସେଇଟା ମାନେ ପିନ୍ଧିକି ମୋ ମାମୁ ଯିଏ ସେ ପିନ୍ଧିକି ସାଙ୍ଗେ ସାଙ୍ଗେ କାଟି ଦେଇଥିଲେ ସେ ରାକ୍ଷୀଟା, ତ ସେ ରାକ୍ଷୀକୁ ମୁଁ ତାର ବାହୁବନ୍ଧିରେ ମାନେ ବାହୁରେ ଲଗେଇ ଦେଉଛି। ମୁଁ ବାହାରୁ କିଛି ବି ଗୋଟେ ଜିନିଷ ବି ମୁଁ କିଣିନି, ଯାହା ଘରେ ଥିଲା ସେଇଥିରେ ହିଁ ମୁଁ ମାନେ କ୍ୟୁସିକୁ କ୍ରିଷ୍ଣା ଡ୍ରେସଅପ୍ କରିଛି। ଆଉ ସେଥିରେ କ୍ୟୁସି ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇଟା ହେଉଛି ଚୁଟିରେ ଯେଉଁ ଲଗାନ୍ତି ପଛକାନି, ସେଇଟା ଆତା ତାର ଦେଖୁଥିଲେ ମାନେ କେମିତି ଲାଗିବ କ'ଣ। ଆଉ କ୍ୟୁସିକୁ ଗୋଟେ ଚୁଡ଼ି ପିନ୍ଧିଲି, ସେଇଟା ବି ମାନେ ମୋ ମାଇଙ୍କର ଝିଅ ମାନେ ଆମର ଗେଲି ମାନେ ମୋର ଛାନ ଭଉଣୀଟା ତାର ଚୁଡ଼ିଟା, କିନ୍ତୁ କ୍ୟୁସି ନା ଏ ଚୁଡ଼ି ରଖିଲାନି। ଦେଖନ୍ତୁ ସେ ପୁରା କେମିତି କରୁଛି ହାତକୁ ହେଲେ ହେଲେ। ଯାହା ଘରେ ଆପଣମାନଙ୍କର ମାନେ ଏସେସରିଜ୍ ଥିବ ନା, ମାନେ ବେକର ଯାହା ବି ଥିବ ସେଇଟା ଖାଲି ବେବିମାନଙ୍କୁ ପିନ୍ଧେଇଦେବେ, ବାସ ହେଇଗଲା। ଦେଖନ୍ତୁ ଏଇଟା ଗୋଟେ ଥିଲା, ଏଇଟା ଆକ୍ଚୁଆଲି ମୋ ମାଇଙ୍କର। ଆଉ ଆପଣମାନଙ୍କୁ ମୋ କାନା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ଆଉ ଟିକେ ଭଲ ଲାଗିଲା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲ୍ରେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼୍ କରିବୁ ନା ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇଟା ହେଉଛି ମୋ ଅଜାଙ୍କର ଜପାମାଳି, ବାସ ହେଇଗଲା କ୍ରିଷ୍ଣା। ଖାଲି ଗୋଟେ ମୟୂର ପିଛ ଦରକାର, ମୟୂର ପିଛ ଗୋଟେ ଧରିଦେଲେ ବା ଲଗେଇଦେଲେ କମ୍ପ୍ଲିଟ୍ ହେଇଗଲା କ୍ରିଷ୍ଣା, ମାନେ କ୍ରିଷ୍ଣା ଲୁକ୍। ଆପଣ ବି ନା ଆପଣମାନଙ୍କ ବେବିକୁ ଯେତେବେଳେ ଡ୍ରେସଅପ୍ କରୁଛନ୍ତି, ଯେକୌଣସି ଡ୍ରେସଅପ୍ କରୁଛନ୍ତି, ମୁଁ ତ କାନା ଡ୍ରେସଅପ୍ କରୁଛି, ଆପଣ ବି ଯେତେବେଳେ କରେଇବେ ସେତେବେଳେ ବେବିମାନଙ୍କୁ ଏମିତି ଟିକିଏ ମାନେ ସେମାନଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଟ୍ରାଏ କରିବେ, ନହେଲେ ସେମାନେ ଜମା ବି ଦେଖେଇବେନି। ଆଉ କ୍ୟୁସି ତ ମୋର ଏତେ ନଟଖଟ୍, ସେ ଜମା ବି ମାନେ ଦେଖେଇ ନଥାନ୍ତା, କିନ୍ତୁ ତା'ର ମାଇଣ୍ଡ ଡାଇଭର୍ଟ କରି ତାକୁ ମାନେ କରାହେଲା। ଆଉ ଏବେ ନା କ୍ୟୁସି ଯେହେତୁ କ୍ୟୁସିର ମାନେ ଚୁଟି ନାହିଁ, ଚୁଟି ଥିଲେ ତା'ର ଗୋଟେ ମାନେ ଉପରେ ଗୋଟେ ଚୁଟି ବାନ୍ଧିକି ସେଥିରେ ମୟୂର ଲଗେଇ ଦେଇଥାନ୍ତି ମୟୂର ପିଛ, କିନ୍ତୁ ତା'ର ନାହିଁ। ସେଥିପାଇଁ ଏଇଟା ବି ଯେଉଁ ବ୍ଲୁ କଲର୍ଟା ମୁଁ ଧରିଛି ସେଇଟା ବି ବୋଉର ଗୋଟେ ବ୍ଲାଉଜ୍ ପିସ୍ଟା, ସେଇଟା ଆକ୍ଚୁଆଲି କ୍ୟୁସିର ମୁଣ୍ଡରେ ଏମିତି ପଗଡ଼ି ଭଳିଆ ବାନ୍ଧିକି ସେଇଥିରେ ମୟୂର ମାନେ ଖୁଞ୍ଚିଦେବି ବୋଲି ଭାବିଥିଲି, କିନ୍ତୁ କ୍ୟୁସି ଏଇଥିରେ ମୋତେ ଜମା ବି କୋପରେଟ୍ କଲାନି, ସେ ଜମା ବି ଦେଖେଇଲାନି ମୋତେ। ଯେତେବେଳେ ତା ମୁଣ୍ଡ ପାଖକୁ ନେଲି ସେ ଖାଲି କାନ୍ଦିଲା। ଦେଖନ୍ତୁ କେତେ ଜୋରରେ କାନ୍ଦୁଛି, ତା'ର ଆକ୍ଚୁଆଲି ମୁଣ୍ଡରେ କିଛି ବି ଲଗେଇଲେ ତାକୁ ଜମା ପସନ୍ଦ ନାହିଁ, ତ ବହୁତ ଜୋରରେ କାନ୍ଦିଲା, ସେଥିପାଇଁ ମୁଁ ତାକୁ ଟିକେ ଧରିଦେଇଛି। ଆଉ ଏବେ ରେଡ଼ି ହେଇଗଲେ ଆମ କ୍ରିଷ୍ଣା, କାହ୍ନା, ବାଲ ଗୋପାଳ, ଆପଣ ଯାହା ବି କହିପାରିବେ, ମାନେ କାହ୍ନାର ଏତେ ନାଁ ଅଛି, ଆପଣ ଯେଉଁ ନାଁରେ ଡାକିବେ ଆପଣ ଡାକିପାରିବେ। ଦେଖନ୍ତୁ ମୋ କାହ୍ନା କେତେ କ୍ୟୁଟ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ସେ ଯେତେବେଳେ ମୁଣ୍ଡରେ ଦେଖିଲାନି ନା, ମୁଁ ତାର ମାନେ ସେ ବାହୁରେ ଦେଖିପାରୁଥିବେ, ମୁଁ ସେଠି ଖୁଞ୍ଚି ଦେଇଛି ମୟୂର। ଆଉ ଏବେ ଆମର ଘରକୁ ଦି ମାଇଁ
आउ तांको पिला माने मो सानो भाई भोनी माने मो अजा समस्त आसिके आज आम घरे पहुँची जाइछंती आ सेति पे एबे ना क्यूसी रे सामने रे समस्त बसछंती आ सेति पे से बहुत नर्वस अछि माने ताको एक रे तो ड्रेस अप करा हे जाइछि ताको टिके हेवी हेवी लागतबो तापरे समस्ते अछंती आ जोरे सब माने समस्ते छुआ माने है ना समस्ते पिला माने तो बहुत जोर चिल्लौछंती तो सेति पे से बहुत नर्वस हे जाइछि आ एबे ना क्यूसी सोइकी उठिछि
ଏଇଟା ଏପଟେ ଅନେକ ଝୋଟି ଅଟେ ସମସ୍ତେ ଅଛନ୍ତି ତ ସେଥିପାଇଁ ଏବେ ସନ୍ଧ୍ୟାବେଳେ ପକୁଡ଼ି ଛଣା ହେଉଛି ତ ଆମେ ଏବେ ସମସ୍ତେ ପକୁଡ଼ି ଏନ୍ଜୟ କରିବୁ ଆଉ ଯିଏ ଛାଣୁଛନ୍ତି ସେ ହେଉଛନ୍ତି ମୋ ଆତା ମାନେ ମୋ ଶାଶୁ ସେ ଟିକେ ଛାଣିଲେ ତାପରେ ମୋ ବୋଉ ଆସିଲା ସେ ମାନେ ଛଣାଛଣି କଲେ ତ ଦେଖନ୍ତୁ